नमस्कार मॉर्निंग बॉस को स्वागत करछु मु सपना संपूर्ण खबर पूर्वरु हेडलाइंस चारि दिन परे पुणी बढ़िबो शीत राज्यर केतेक स्थानरे रात्रि रे वृद्धि पाइबो सर्वनिम्न तापमात्रा वर्तमान फुलबंडे राज्यर सर्वनिम्न तापमात्रा 14 डिग्री रेकर्ड केबे मिलिबो मालकानगिरी पुलिस कैंटीन दुष्कर्म पीड़िता न्याय 7 मासर अपेक्षा परे पुलिस उपरु भरोसा तुटाइला पीड़िता परिवार हाइकोर्ट को द्वारस्थ हेले स्वामी गंजाम रे मोरमो चालाण फाइन को नहीं तहसीलदार और व्यक्ति मध्यरे जुक्ति तर्क प्रसंग अर्गस रे खबर प्रसारण परे घटनार तदंत निर्देश देले जिलापाल विधायक बड़ देखाई फाइन कमाइथिले बदलिले मालकानगिरी जिलापाल 302 हत्या दफा लागिला पर भी एक्शन नुहे प्रमोशन मनीष हेले डेप्युटी सचिव पुलिस निरपेक्ष तदंत को नहीं उठिला प्रश्न केन्द्रापड़े कोरोना केलेंकारी कोटे टंकर खाद्य खाईगले डाक्तर पारामेडिकल स्टाफ खर्च में 65% जा खाबार सूचना अधिकार आईन बल में 98 लाख टंकार घोटालार पर्दाफाश सरकार घर स्कूल प्रीति सरकार स्कूल बंद कर घर स्कूल खोल को चेस्टा 14,000 अधिक प्राथमिक उच्च प्राथमिक विद्यालय गुड़ी बंद करने को निष्पत्ति प्रसंग को नहीं प्रश्न उठाइले ओडिशा अभिभावक महासंघ रायगड़ा विषम कटक रे घरोई बस दुर्घटनाग्रस्त 2 मृत 6 यात्री गुरुतर समस्त गुरुतर को विषम कटक हॉस्पिटल रे भर्ती करा जाय छी बस टी लक्ष्मीपुर रु कटक जाउथला एथर संपूर्ण खबर 24 घंटा रे दक्षिण आभ्यंतरण ओडिशा रो किछि स्थान रे सर्वनिम्न तापमात्रा वृद्धि पाइथिबा जणा पडिछि किंतु राज्य रो अवशिष्ट स्थान रो रात्रि तापमात्रा कोनोसी वृद्धि परिलक्षित होइ नाही अन्य पटे उत्तर आभ्यंतरण ओडिशा रो किछि स्थान रो सर्वनिम्न तापमात्रा स्वाभाविक ठारु कम रहिछि तेबे बंगोपसागर रो उष्म जलीय प्रसवण वायु रो प्रभाव फल रे आसंता 3-4 दिन भितरे ओडिशा रो केतेक स्थान रे रात्रि तापमात्रा बढ़ि पारे किंतु सेमिति आखि दृश्य बढ़िबो नाही बोली आंचलिक पाणीपाग विज्ञान केन्द्र पक्षरु सूचना मिलिछि फळरे आसंता 4 दिन रे शीत बढ़िबो नाही तापमात्रा अपरिवर्तित रहिबो एहा परे शीत आरंभ होइजिबो बोली सूचना मिलिछि केबे मिलिबो मालकानगिरी पुलिस कैंटीन दुष्कर्म पीड़िता न्याय 7 मासर अपेक्षा परे पुलिस उपरु भरोसा छाड़ी देछंती पुलिस कैंटीन दुष्कर्म पीड़िता परिवार सेथिपाई पीड़िता स्वामी न्याय पई हाईकोर्ट रे पहुंचिछंती सात मास गला सत पाखे पहुंची पारानी पुलिस हाइकोर्ट में पहुंचला मालकानगिरी पुलिस कैंटीन दुष्कर्म मामला कहीं तदंत विलंब कर पुलिस जवाब देवे कि मालकानगिरी एसपी केबे मिलिबो मालकानगिरी पुलिस कैंटीन दुष्कर्म पीड़िता न्याय 7 मास अपेक्षा पर पुलिस उपर भरोसा छाड़ देती पुलिस कैंटीन दुष्कर्म पीड़िता परिवार से पीड़िता स्वामी न्याय हाइकोर्ट में पहुंच पीड़ितार पर तरफ आज स्वामी ओडिशा हाईकोर्ट रे एक रिट पिटिशन फाइल करिसंती प्रार्थना करिसंती जे एही घटनार तदंत पाई उच्चस्तरीय तदंत पाई एक स्वाधीन संस्था जेपरी क्राइम ब्रांच हो किंबा सीबीआई को या हस्तांतर करा जाऊ आमे आशा रखुचु माननीय हाईकोर्ट निश्चित भाव रे न्याय प्रदान करिबा दिगरे एक आखिदृश्या पदक्षेप नेबे एवं पीड़िता को न्याय निश्चित मिलिबो आज के 7 मास चली चंद्रमा भूमि न्याय मिलला नहीं कि पर्दा पसला नहीं किसी कले नहीं पुलिस चुपाई किनार कि 7 मास बिटिगला मिस मुई बाध्य हाईकोर्ट केस दिली आउ मरी जावा संगे संगे रायगड़ मोबाइल जिका गला नेला बेले तरफ ही मोर पोड़ा गला तारे सदुत पुलिस मजूद थी पुलिस को पुलिस विभाग तरफ मोड़ पोड़ा गला सबकि तरफ रैक करदे आज पर्यंत मत न्याय मिललानी गत मे मासरे पुलिस सुरक्षा बल मालकानगिरी पुलिस कैंटीन में घटी लोमहर्षणकारी घटना कैंटीन में काम कर आदिवासी महिला दुष्कर्म शिकार महिला पर न जनाई सीधा हॉस्पिटल नहीं जाता पुलिस पर पीड़िता स्वामी को दि जाता खबर प्रथम मालकानगिरी जिला मुख्य हॉस्पिटल पर 11 तारीख दिन कोरापुट निया सेठे महिला स्वास्थ्यावस्था गुरुतर होवु ब्रह्मपुर एमकेसीजी रेफर करते डाक्तर एमकेसीजी जावा बाटर महिला मृत्यु होता गुरुतर
ଗୁରୁତର କଥା ହେଲା ପରିବାରକୁ ମୃତଦେହ ନ ଦେଇ ପୋଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ପୋଲିସର ଭୂମିକା ସନ୍ଦେହଜନକ ରହିଛି। ଏଭଳି ସ୍ଥିତିରେ ନ୍ୟାୟ ନ ମିଳିବା ପୋଲିସକୁ କାଠଗଡ଼ାରେ ଛିଡ଼ା କରିଛି। ଆଦିବାସୀ ମାନଙ୍କୁ ଏତେ ନିମ୍ନ ରୂପରେ ସରକାର ଧଳି ଚକଟି କରିକି ରଖିଛନ୍ତି, ଖାଲି ନାହାକୁ ଆଦିବାସୀ ଜିଲ୍ଲା ଓ ଆଦିବାସୀ ସୁବିଧାରେ ପାଉଛନ୍ତି ବୋଲୁଛନ୍ତି, କିନ୍ତୁ ଆଦିବାସୀ କୌଣସି ସୁବିଧା କି ନ୍ୟାୟ ମଧ୍ୟ ପାଇନା। ନିରପେକ୍ଷ ତଦନ୍ତ କଲେ ଆର ନିଶ୍ଚୟ ନ୍ୟାୟ ମିଳିବ। ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହେଲା ପରେ ଯେଉଁ ଟ୍ରାନ୍ସଫର କରିଛନ୍ତି, ଏହା ଟ୍ରାନ୍ସଫର ଏହା ଏକ ପନିସମେଣ୍ଟ ନୁହଁ। ଆମେ ଚାହୁଁଛୁ ଯେ ସେ ଯଦି ନିଜ ଆସନରେ ରହିବେ, ଯେକୌଣସି ପଦପଦବୀରେ ସରକାରୀ ପଦପଦବୀରେ ରହିବେ, ତାହେଲେ ପୋଲିସ ତଦନ୍ତକୁ ସେ ପ୍ରଭାବିତ କରିବେ, ଏଣୁକରି ତୁରନ୍ତ ତାଙ୍କୁ ନିଲମ୍ବନ କରାଯିବାର ଆବଶ୍ୟକତା ରହିଛି। ଏବଂ 2 ବର୍ଷ କାଳ ଜିଲ୍ଲା କଲେକ୍ଟର ଭାବରେ ସେ ମାଲକାନଗିରିରେ କାର୍ଯ୍ୟରତ ଥିଲେ, ତାଙ୍କ ବିରୁଦ୍ଧରେ ଯେତେ ସବୁ ଦୁର୍ନୀତି ଆସିଛି ତାର ତଦନ୍ତ ଓଡ଼ିଶା ସରକାର ଠିକ୍ ଭାବରେ କରନ୍ତୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତୁ, ନହେଲେ କଂଗ୍ରେସ ଦଳ ବାଧ୍ୟ ହୋଇକି ପୁଣି ଥରେ ରାଜରାସ୍ତା ଗଲେ। ନ୍ୟାୟ ପାଇଁ ମାନବାଧିକାର କମିଶନକୁ ଜଣାଇବା ସହ ଏସ୍ଆଇଟି ଗଠନ ପାଇଁ ଦାବି କରିଥିଲା ଦଳ। ସେହିପରି କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ନ୍ୟାୟ ପାଇଁ ଏସ୍ପିଙ୍କୁ ନିବେଦନ କରିଥିଲେ, କିନ୍ତୁ ଏବେ ସୁଦ୍ଧା ରହସ୍ୟାବୃତ ହୋଇ ରହିଛି ପୋଲିସ କ୍ୟାଣ୍ଟିନ୍ ଦୁଷ୍କର୍ମ ଘଟଣା। କାହିଁକି ତରବରିଆ ଭାବରେ ପରିବାରକୁ ମୃତଦେହ ହସ୍ତାନ୍ତର ନ କରି ପୋଡ଼ି ଦେଇଥିଲା ପୋଲିସ? କାହିଁକି ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫୋନ୍କୁ ଛଡ଼ାଇ ନେଇଥିଲା ପୋଲିସ? କାହିଁକି ତଦନ୍ତରେ ଜାଣିଶୁଣି ବିଳମ୍ବ କରିଛି ପୋଲିସ? ମାଲକାନଗିରି ପୋଲିସର ସନ୍ଦେହଜନକ ଭୂମିକାକୁ ନେଇ ଆହୁରି ରହସ୍ୟାବୃତ ହେଉଛି ପୋଲିସ କ୍ୟାଣ୍ଟିନ୍ ଦୁଷ୍କର୍ମ ଓ ହତ୍ୟା ମାମଲା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗଞ୍ଜାମରେ ତହସିଲଦାର ଓ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମୋରମ ଚାଲାଣ ଫାଇନ୍କୁ ନେଇ ଯୁକ୍ତିତର୍କ ପ୍ରସଙ୍ଗ। ଅର୍ଗସରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। କୁକୁଡ଼ାଖଣ୍ଡି ତହସିଲଦାର ଏବଂ ମୋରମ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଭିତରେ ଯୁକ୍ତିତର୍କ ଘଟଣାରେ ତଦନ୍ତ ସହ ମୋରମ ଚାଲାଣ ଆଇନ ନା ବେଆଇନ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାହକ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରହ୍ମପୁର ଯାହା ପୀତାମ୍ବର ଯାହା ସୂଚନା ରହିଥିଲା ଗଞ୍ଜାମରେ ତହସିଲଦାର ଓ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମୋରମ ଚାଲାଣକୁ ନେଇ ଯୁକ୍ତିତର୍କ ପ୍ରସଙ୍ଗ ଏବଂ ଏନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ତେବେ ଅଧିକ ଅପଡେଟ୍ କ'ଣ ରହିଛି? ସପ୍ତାହ ନିଶ୍ଚିତ ଭାବେ କାଲି ଦିନ ତମାମ ଗୋଟିଏ ବଡ ଖବର ଥିଲା, କାହିଁକି ନା ଯେଉଁଭଳି ଭାବରେ ଯେ ନିଜେ ଯେତେବେଳେ ତହସିଲଦାର ମ୍ୟାଡାମ ଅର୍ଥାତ ସେ ଜଣେ ଏକ୍ଜିକ୍ୟୁଟିଭ ଯେତେବେଳେ ମାଜିଷ୍ଟ୍ରେଟ ହଉଛନ୍ତି, ସେ ମାଜିଷ୍ଟ୍ରେଟ ଏମିତି କେମିତି ବ୍ୟବହାର କରିପାରିବେ ଜଣଙ୍କୁ? ଆଉ ଦ୍ୱିତୀୟ କଥା, ସେଠି ଗୋଟେ ବିଧାୟକଙ୍କର ନାଁ ମଧ୍ୟ ଆସିଲା, ସେଇ ବିଧାୟକ ଗୋପାଳପୁର ବିଧାୟକଙ୍କର ମଧ୍ୟ ନାଁ ଆସିଥିଲା। ଏ ସବୁ ସ୍ଥିତିକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଅନ୍ୟପଟେ ଯେମିତିକି କହିପାରିବା ଯେ ମରମ ଚାଲାଣ ଯେ ହଉଥିଲା ସେଟା ଆଇନ ନା ବେଆଇନ, ଏ ସବୁକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାର ତଦନ୍ତ ନିଶ୍ଚିତ ଭାବେ କରିବ, କାହିଁକି ନା ଯେଉଁଭଳି ଭାବରେ ବେଆଇନ ଭାବେ ମଧ୍ୟ ବେଧଡକ ଭାବେ ମରମ ଚାଲାଣ ହେଉଛି, ଏ ସ୍ଥିତିକୁ ଯଦିଓ ଆମେ ଦେଖିବା ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଫୋନ ଯୋଗେ, ଯେ ସେ ମଧ୍ୟ କହିଥିଲେ ଯେ ଯେଉଁ ବ୍ୟକ୍ତିମାନେ ମରମ ଚାଲାଣ କରୁଛନ୍ତି ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ଯାଆନ୍ତି ସେମାନଙ୍କ ଉପରକୁ ବାରମ୍ବାର ମଧ୍ୟ ଯେତେ ଯୁକ୍ତିତର୍କ କରନ୍ତି ଲୋକମାନେ ସେମାନଙ୍କୁ ମଧ୍ୟ ବ୍ୟବହାର ଖରାପ ପ୍ରଦର୍ଶନ କରିଥାନ୍ତି, ତ ସବୁ ଦୃଷ୍ଟିକୁ ସବୁ ଦିଗକୁ ଦୃଷ୍ଟି ଦିଆଯିବ। ଯେଉଁଭଳି ଭାବରେ ଯୋଉ ଟିମ୍କୁ ଯାଇଥିଲେ ସେଠାରେ ସେମାନେ ଯୋଉ ମରମ ଚାଲାଣ ଯିଏ କରୁଥିଲେ ସେମାନେ କେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅନ୍ୟପଟେ ସେ ବେଆଇନ ନା ଆଇନ ଭାବରେ ସେମାନେ ଯେଉଁଭଳି ଭାବରେ ମରମ ଚାଲାଣ କରୁଥିଲେ ତାକୁ ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯିବ। ତା ପରବର୍ତ୍ତୀ ସମୟରେ ସବୁ ତହସିଲଦାର ମ୍ୟାଡାମ ଯେତେବେଳେ ଯାଇଥିଲେ ସେଠାରେ କଣ ଘଟିଥିଲା, ସେଇ ଭିଡିଓ ପଛରେ ଆଉ କିଛି କଣ କାରଣ ଥାଇପାରେ ବା ଆଉ କିଛି ସେଠାରେ ପରିସ୍ଥିତି ଉତ୍ତେଜନା ସୃଷ୍ଟି ହୋଇଥିଲା କି, ଏ ସବୁ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବରେ ତଦନ୍ତ କରାଯିବ। ତା ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟ ମଗା ଗଲା ପରେ ଜଣାପଡିବ ଯେ ସଠିକ ଘଟଣା କଣ ରହିଥିଲା, କାହିଁକି ଏଭଳି ଭାବରେ ତହସିଲଦାରଙ୍କ ବ୍ୟବହାର ହୋଇଥିଲା, ଅନ୍ୟପଟେ ସେଇ ମରମ ଚାଲାଣକାରୀଙ୍କ ଆଗରୁ ଯେହେତୁ ବାରମ୍ବାର ଅଭିଯୋଗ ଆସୁଥିଲା ସେଇ ବାରମ୍ବାର ଅଭିଯୋଗ ମୁତାବକ ମଧ୍ୟ ସେ କାହିଁକି ଯେଉଁଭଳି ଭାବରେ ମରମ ଚାଲାଣ କରୁଥିଲେ ବା ମରମ ଚାଲାଣକାରୀଙ୍କ ଯେମିତିକି ପ୍ରତିକ୍ରିୟା ରହୁଥିଲା ସେଇ ଭିଡିଓରେ ଯେ ବିଡିଓଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ତାଙ୍କଠୁ ପରମିଶନ ଆଣିଛୁ, ସେ ପରମିଶନ ଆଣିଥିଲେ କି ନାହିଁ, ସେଥିରେ ତହସିଲଦାରଙ୍କ ସିଗ୍ନେଚର ରହିଥିଲା କି ନାହିଁ,
ସବୁ ଦିଗ ତଦନ୍ତ ପରିସରକୁ ଆସିବ। ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡିବ ଯେ ପୁରା ଘଟଣା କଣ ଥିଲା, କାହାର ଭୁଲ ରହିଥିଲା, କେଉଁ ପରିସ୍ଥିତିରେ ଏମିତି ସ୍ଥିତି ଉପୁଜିଲା। ଏସବୁ ଦିଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ତଦନ୍ତ କରିବାର ଆବଶ୍ୟକତା ରହିଛି ଆଉ ତଦନ୍ତ ହେବ। ଅନ୍ୟପଟେ ଯେମିତିକି ଯେଉଁଭଳି ଭାବରେ ବିଧାୟକଙ୍କର ପ୍ରସଙ୍ଗ ଆସୁଛି, ସେ କାହିଁକି ଯାଇଥିଲେ, କାହିଁକି ନା ଜଣେ ଯେତେବେଳେ ପ୍ରଶାସନିକ ଅଧିକାରୀ 2 ଲକ୍ଷ ଟଙ୍କା ଫାଇନ ପକାଇଥିଲେ, ସେଇ 2 ଲକ୍ଷ ଟଙ୍କା ଫାଇନ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ପକାଇଥିବେ, କିନ୍ତୁ ଜଣେ ଯାଇକି କାହିଁକି ବିଧାୟକ ହସ୍ତକ୍ଷେପ କରିବେ, ଏ ଦୃଷ୍ଟିକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବାର ଆବଶ୍ୟକତା ରହିଛି। ସବୁ ମହଲରେ ମଧ୍ୟ ଦାବି ହେଉଛି ଆଉ ତଦନ୍ତ ହେଲା ପରେ ହିଁ ସଠିକ ଭାବରେ ଜଣାପଡିବ। ସ୍ୱପ୍ନା, ନିଶ୍ଚିତ ଭାବେ ପୀତାମ୍ବର ଆପଣ ଯେଭଳି ସୂଚନା ଦେଉଥିଲେ ତଦନ୍ତ ହେଲା ପରେ ହିଁ ସଠିକ ଆସିବ, କାହିଁକି ନା ତହସିଲଦାର ଏବଂ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମୋରମ ଚାଲାଣ ଫାଇନ୍କୁ ନେଇ ଗତକାଲି ଯୁକ୍ତିତର୍କ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇଛନ୍ତି, ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ରାୟଗଡ଼ା ଜିଲ୍ଲା ବିଷମ କଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବିଷମ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମ କଟକ ହାଜରଡାଙ୍ଗୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାକୁ ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ରେ 25-30 ଯାତ୍ରୀ ରହିଥିବା ବେଳେ 3 ଜଣ ଯବାନ ମଧ୍ୟ ରହିଥିଲେ। ବସ୍ରେ ରାୟଗଡ଼ା ବସ୍ଷ୍ଟାଣ୍ଡରୁ 23 ଜଣ ଚଢ଼ିଥିବା ବେଳେ ଜେକେପୁର ଏବଂ ଥେରୁୱାଲିରୁ 2-3 ଜଣ ଚଢ଼ିଥିଲେ। ଗାଡ଼ିରେ ସର୍ବମୋଟ 30 ଜଣ ରହିଥିବା ସୂଚନା ମିଳିଛି। ଗାଡ଼ିରେ 2 ଜଣ ଡ୍ରାଇଭର ରହିଥିବା ବେଳେ ଦ୍ୱିତୀୟ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆଉ ଥରେ କହି ରଖୁଛୁ, ରାୟଗଡ଼ା ଜିଲ୍ଲା ବିଷମ କଟକ ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବିଷମ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି ଲକ୍ଷ୍ମୀପୁରଠାରୁ କଟକ ଯାଉଥିବା ସମୟରେ ବିଷମ କଟକ ହାଜରଡାଙ୍ଗୁ ଗ୍ରାମ୍ୟ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ପାଖାପାଖି 25-30 ଜଣ ଯାତ୍ରୀ ଥିବାବେଳେ 3 ଜଣ ଯବାନ ମଧ୍ୟ ରହିଥିବା ସୂଚନା ରହିଛି। ବସ୍ରେ ରାୟଗଡ଼ା ବସ୍ଷ୍ଟାଣ୍ଡରୁ 23 ଜଣ ଚଢ଼ିଥିବା ବେଳେ ଜେକେପୁର ଓ ଥେରୁୱାଲିରୁ 2-3 ଜଣ ଚଢ଼ିଥିଲେ। ତେବେ ବସ୍ରେ ସର୍ବମୋଟ 30 ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁର ବାହାରିଥିଲା, ଯାଉଥିଲା ଭୁବନେଶ୍ୱର। ଲକ୍ଷ୍ମୀପୁରରୁ ମୁଁ ଚଲେଇକି ଗାଡ଼ି ଚଲେଇକି ଆସିଲି। ରାୟଗଡ଼ାରେ ଲୋକ ଚଢ଼ିଲେ, ବାଟରେ ଲୋକ ଚଢ଼ିଲେ, ସେମାନେ ଆମର ଯେଉଁ ସି ଡ୍ରାଇଭର ଯେ ଫାର୍ଷ୍ଟ ଯିଏ ଚଲାଉଥିଲା ଫେରିଙ୍ଗରେ, ସେ ଖାଇବା ପିଇବା ସବୁ କଲେ ଗାଡ଼ି ଭିତରେ। ମୁଁ ଚଲାଉଥିଲି, ସେଠୁ କଣ୍ଡକ୍ଟର ବସିଥିଲା ସିଟ୍ ଉପରେ ବସିଥିଲେ। ସେଠୁ ଥିରୁୱାଲିରେ ଏମିତି କହିଲି ମୁଁ ଖାଇବି, ଆଉ ଖାଇଲା ପରେ ମୁଁ ବିଷମ କଟକ ଚଲେଇବି, ବାଟରେ ବି ରଖିଦେଲି ଭଲ। ସେଠୁ ସେଠି ସାର ଡ୍ରାଇଭର କଣ୍ଡକ୍ଟର ଡ୍ରାଇଭର କହିଲେ ଚଲେ ଭାଇନା ତମେ ଚଲ, ସେ ଭାଇନା ଚଲେଇଲେ ଚଲେଇଲେ ମୁଁ ଖାଇଲି। ଖାଇ ଦେଇକି ହାତ ପାତ ଧୋଇଛି, ଜଷ୍ଟ ହାତ ଧୋଇକି ଇଏ କଲା ବେଳକୁ ସେ ହେଲ୍ପର ସାଇଡ଼୍ରେ ବସିଛି, ସେତେବେଳେ ଜଷ୍ଟ ଗାଡ଼ି ଏମିତି ଉଠିକି ତମେ ମାଡ଼ ହେଲା। 10:15-17 ବେଳେ ଏକ୍ସିଡେଣ୍ଟ ହେଇଛି। ଏ ବସ୍ଟା ବର୍ତ୍ତମାନ ଲକ୍ଷ୍ମୀପୁରରୁ ଭାୟା ଟିକିରି କଟକ ଯାଉଥିଲା, ସେଟା ଗୋଟେ ବେଶୀ ଚଉଡ଼ା ରୋଡ଼ ଅଛି ମଧ୍ୟ, କିନ୍ତୁ ଟିକେ ଟର୍ଣ୍ଣିଂ ଥିଲା। ବୋଧେ ଡ୍ରାଇଭର କ'ଣ କେମିତି ସେ ଏକ୍ସିଡେଣ୍ଟ ହେବା ଜାଗା ବି ନୁହଁ ଏମିତି, କିନ୍ତୁ ଏକ୍ସିଡେଣ୍ଟ ହେଇଯାଇଛି, ଦୁର୍ଘଟଣା ହେଇଛି ଗୋଟେ। ତେଣୁ ଯେଉଁ ଆମର ମାତ୍ର ଡ୍ରାଇଭରଟି ଆଉ ଜଣେ ଗୋଟେ ପାସେଞ୍ଜର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଟୋଟାଲ 17 ଜଣ ପାସେଞ୍ଜର ଥିଲେ ଆମର। ସମସ୍ତଙ୍କୁ ଏବେ ହସ୍ପିଟାଲରେ ରଖାଯାଇଛି, ବିଷମ କଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଅଧିକ ସୂଚନା ଦେବେ ବିଷମ କଟକରୁ ଆମ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁପ୍ତେଶ୍ୱର, ଯାହା ସୂଚନା ରହିଛି, ବିଷମ କଟକର ହାଜରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି, ତେବେ କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ କ'ଣ ରହିଛି ଅଧିକ ଅପଡେଟ୍? ନିଶ୍ଚିତ ଭାବରେ ସ୍ୱପ୍ନା, ଦେଖନ୍ତୁ ଗତକାଲି ରାତିରେ ଯୋଉ ଦୁର୍ଘଟଣା ଘଟିଥିଲା, ଗୋଟେ ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ ବହୁତ ଲୋକ ଜମା ହେଇଥିଲେ,
ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ପିଡି ଡିଆରଡି ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସମସ୍ତେ ଉପସ୍ଥିତ ଥିଲେ। କିପରି ଭାବରେ ତ୍ୱରାନ୍ୱିତ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ହସ୍ପିଟାଲରେ ପହଞ୍ଚାଯିବ ସେ ବ୍ୟବସ୍ଥା ଲାଗି ରହିଥିଲା। ଘଟଣା ମୁଖ୍ୟ ଘଟଣା ହଉଛି ଯୋଉ ଲକ୍ଷ୍ମୀପୁର ଠାରୁ ବସ୍ଟି କଟକ ଯାଉଥିଲା ସେଇ ସମୟରେ ଲକ୍ଷ୍ମୀପୁର ଠାରୁ ରାୟଗଡା ପର୍ଯ୍ୟନ୍ତ ଗୋଟିଏ ଡ୍ରାଇଭର ଗାଡ଼ି ଚାଳନା କରିଥିଲା, ରାୟଗଡାରୁ ଆଉ ଜଣେ ଡ୍ରାଇଭର ଚାଳନା କରିଥିଲା। ଆଉ ଯୋଉ ଡ୍ରାଇଭର ଚାଳନା କରିଥିଲେ ଯୋଉ ଜାଗାରେ ଓଭର ଯୋଉଟା ଆମର କଲଭେଟ ଗୋଟେ ଥିଲା, କଲଭେଟ ଥାଇକି କଲଭେଟରେ ଗାତ ସିଷ୍ଟମ ଥିଲା, ତେଣୁକରି ଗାଡିଟା ଜମ୍ପିଂ ହେଇଥିବା ଯୋଉ ଦ୍ୱିତୀୟ ଡ୍ରାଇଭରଟି ସୂଚନା ଦଉଛନ୍ତି। ଜମ୍ପିଂ ଫଳରେ ୱାନ୍ ସାଇଡ୍ ଗାଡିଟା ଝିକି ହେଇକି ଗାତ ଆଡେ ପଳେଇ ଯାଇଥିବା ସେ ଦ୍ୱିତୀୟ ଡ୍ରାଇଭରଟି କହୁଛନ୍ତି। ଆଉ ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁ ହେଇଛନ୍ତି ଆଉ ଛଅ ଗୁରୁତର ମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ତ ବିଷମଗଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା, ତାପରେ ଅତ୍ୟଧିକ ଗୁରୁତର ଯୋଉମାନଙ୍କୁ ଡାକ୍ତର ଘୋଷଣା କଲେ ସେମାନଙ୍କୁ ବିଶାଖାପାଟଣା ବରହମପୁର ଏମିତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଭାବେ ଗୁପ୍ତେଶ୍ୱର, ଆପଣ ଯେଭଳି ସୂଚନା ଦେଉଥିଲେ ତେବେ ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଦୁଇ ଜଣଙ୍କ ମୃତ ହୋଇଥିବା ବେଳେ ଛଅ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକଙ୍କ ପରିଚୟ ଜାଣିବାକୁ ଚାହିଁବା ଏବଂ ଅଧିକ ମୃତାହତଙ୍କ ଆହୁରି ସୂଚନା ମିଳିଛି କି ନା ଯେତିକି ମୃତ୍ୟୁ ହୋଇଥିଲା ସେତିକିରେ ରହିଛି? ସ୍ୱପ୍ନା ଦେଖନ୍ତୁ, ଯେତିକି ଦୁଇ ଜଣଙ୍କର ମୃତ୍ୟୁ ସେତିକି ହିଁ ରହିଛି। ଆଉ ମୃତକ ଜଣକ ହେଲେ ଡ୍ରାଇଭର, ସେକେଣ୍ଡ ଡ୍ରାଇଭର ବୋଲିକି ଜଣାପଡୁଛି। ତାଙ୍କର ଘର କଳାପଥର, କିନ୍ତୁ ସେ ଡ୍ରାଇଭରଟି ନୂଆରେ କାଲି ବସ୍ରେ ତାଙ୍କେ ଜଏନ୍ କରିଛନ୍ତି, ତେଣୁକରି ସେକେଣ୍ଡ ଡ୍ରାଇଭରଟି ତାଙ୍କ ପରିଚୟ ଜାଣିପାରୁନାହାନ୍ତି। କେବଳ ଘର କଳାପଥର ନା ମୁଁ ଜାଣିନି ବୋଲିକି ତାଙ୍କେ ଆମ ବାଇଟ୍ରେ ମତାମତ ଦେଇଛନ୍ତି। ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ବିଷମ କଟକ ହାଜାରଡାଙ୍ଗୁ ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏନେଇ ଅଧିକ ସୂଚନା ଦେଉଥିଲେ ବିଷମ କଟକରୁ ଆମ ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ। ଧନ୍ୟବାଦ ଗୁପ୍ତେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଜିଲ୍ଲାପାଳଙ୍କ ନାଁରେ ହତ୍ୟା ଅଭିଯୋଗ ହେଲେ ଆକ୍ସନ ବଦଳରେ ମିଳିଲା ପ୍ରମୋସନ। ପ୍ରାୟ ବର୍ଷେ ଭିତରେ ଦେବନାରାୟଣଙ୍କ ମୃତ୍ୟୁର କାରଣ ଏବେ ବି ମିଷ୍ଟ୍ରି। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲା ପରିବାର। ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ବଦଳି କରାଯାଇଛି। ମନୀଷଙ୍କୁ ଏବେ ମିଳିଛି ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସଚିବ ଦାୟିତ୍ୱ। ବଦଳି ଯଥେଷ୍ଟ ନୁହେଁ ବୋଲି କହିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, କହିଲେ ବାହାରକୁ ଆସିଲେ କରିପାରନ୍ତି ପ୍ରଭାବିତ। ଦେଖନ୍ତୁ, 302ରେ ଯା ଜିନିଷ ଅଛି ଏଥିରେ ଆରେଷ୍ଟ ବାଟା ଥୁଆ। ମାଲକାନଗିରି ମୃତ୍ୟୁ ମିଷ୍ଟ୍ରି, ସରକାର ଜିଲ୍ଲାପାଳଙ୍କ ଯୁଗଳବନ୍ଦୀ, କେବେ ବନ୍ଧା ହେବେ ଆଇଏଏସ୍ ମନୀଷ ଅଗ୍ରୱାଲ? ଅଭିଯୋଗ ଆକ୍ସନ ନୁହେଁ ପ୍ରମୋସନ କାହିଁକି? ଏଫ୍ଆଇଆର୍ ତିନି ଦିନ ପରେ କାହିଁକି ଚୁପ୍ ପୋଲିସ? ବଦଳି ନାଁରେ ସରକାରଙ୍କ ଉପହାର, ଉତ୍ତର ରଖିବେ କି ମୁଖ୍ୟ ଶାସନ ସଚିବ? ମାଲକାନଗିରିରେ ମନୀଷଙ୍କ ପିଏଙ୍କ ମୃତ୍ୟୁ ମିଷ୍ଟ୍ରି। ଅଡୁଆରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, କିନ୍ତୁ ଲାଗୁଛି ରାଜ୍ୟ ସରକାର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ ଏଇଥିପାଇଁ ଆସୁଛି ଯେତେବେଳେ ହତ୍ୟା ମାମଲା ଆସିବା ପରେ ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ମନୀଷଙ୍କୁ ଏବେ ମିଳିଛି ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସଚିବ ଦାୟିତ୍ୱ, ଯାହାକୁ ନେଇ ପ୍ରଶ୍ନ ଉଠୁଛି। 302 ଓ 120 ବି ଦଫା ସତ୍ତ୍ୱେ କାହିଁକି ହେଲା ନାହିଁ ଆକ୍ସନ? ସରକାରଙ୍କ ପକ୍ଷରୁ ମନୀଷଙ୍କୁ କାହିଁକି କରାଗଲାନି ନିଲମ୍ବନ? ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ପୋଲିସ ପ୍ରାୟ ବର୍ଷେ ଧରି ଚୁପ୍ ବସିଥିଲା ସେ ମାମଲାରେ ନିରପେକ୍ଷ ତଦନ୍ତ କରିପାରିବ ତ? କେଉଁ ଗୁମର କଥା ଜାଣିପାରିଥିଲେ କି ମୃତ ଦେବନାରାୟଣ ପଣ୍ଡା? କେଉଁ ପ୍ରଭାବଶାଳୀଙ୍କୁ ସୁରକ୍ଷା ଦେଉଥିଲେ କି ଜିଲ୍ଲାପାଳ? ମାମଲାରେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ସମ୍ପର୍କ ରହିଛି କି? କେବେ ବି ନୁହେଁ, ବଦଳି କେବେ ହେଲେ ଗୋଟେ ପନିସମେଣ୍ଟ ଗ୍ରହଣ କରାଯାଇପାରିବ ନାହିଁ। ତାଙ୍କ ଇଏରେ ଏଫ୍ଆଇଆର୍ ରେ ଯୋଉ ଆଇପିସିର ଧାରା ଲାଗିଛି, ସେ 302, 506, 201, 204, 120 ବି, 34, ଅର୍ଥାତ୍ ଏସ୍ଟିଜେଏମ୍ ଯେତେବେଳେ କହୁଛନ୍ତି ରିଓପନିଂ ଅଫ୍ ଦ କେସେସ୍ ପାଇଁ ଡାଇରେକ୍ସନ୍ ଦଉଛନ୍ତି, ସେତେବେଳେ କିଛି ନା କିଛି ପ୍ରାଇମା ପେସି ଏଭିଡେନ୍ସକୁ ସେ ଦେଖିଛନ୍ତି ଏବଂ ବେସ୍ଡ ଅନ୍ ଦାଟ ପ୍ରାଇମା ପେସି ଏଭିଡେନ୍ସ ସେ ଡାଇରେକ୍ସନ୍ ଦେଇଛନ୍ତି ପୋଲିସକୁ ଟୁ ରେଜିଷ୍ଟର ଦ ଏଫ୍ଆଇଆର୍ ଏଗେନ୍ଷ୍ଟ କଲେକ୍ଟର। ସୋ ପୋଲିସ ନିଶ୍ଚିତ ଭାବରେ ପରମିସନ ଆଣିବ ଅଥରିଟି ଠାରୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆରେଷ୍ଟ କରିବା ପାଇଁ ବା ତାଙ୍କୁ ଡାକିବ, ସେକ୍ସନ 41 ଡାକିବ
ଯାହା ପ୍ରୋସିଡିଓର ଅଛି କରିବ ଆରେଷ୍ଟ ଦେଖନ୍ତୁ 302ରେ ଯାହା ଜିନିଷ ଅଛି ଏଥିରେ ଆରେଷ୍ଟ ହେବାଟା ଥୁଆ ତାର ତଦନ୍ତ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ କାରଣ ତା ତଦନ୍ତ କେବେ ହେଲେ ମଧ୍ୟ ନିରପେକ୍ଷ ହେଇପାରିବ ନାହିଁ କାରଣ ଜିଲ୍ଲାପାଳ ଯେଉଁ ଅଛନ୍ତି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ତାଙ୍କ ଅଣ୍ଡରରେ ସମସ୍ତ ପୋଲିସ ଅଧିକାରୀ ବା ଅନ୍ୟ ସମସ୍ତେ ମଧ୍ୟ ରହୁଛନ୍ତି ତେଣୁ ଜିଲ୍ଲାପାଳଙ୍କ ଏଗେନଷ୍ଟ ଯେତେବେଳେ ଅପରାଧିକ ଗୋଟେ ମାମଲା ହେଇଛି ଏବଂ ଗୋଟେ ଏଫ୍ଆଇଆର୍ ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଛି ଯଦିଓ ବର୍ଷେ ପରେ ହେଲା କୋର୍ଟର ବାଧ୍ୟବାଧକତାରେ ହେଇଛି ତାର ନିରପେକ୍ଷତା ତାର ତଦନ୍ତର ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ହେଇ ରହିବ ଏବଂ ଏଇଟା କେବେ ହେଲେ ମଧ୍ୟ ଲୋକାଲ ପୋଲିସ ଦ୍ୱାରା ହେଇପାରିବ ନାହିଁ ତେଣୁ ତାର ନିୟମ ଅନୁସାରେ ବା ଯଦି ଚାହୁଁଛନ୍ତି ସରକାରଙ୍କର ଯଦି ଆନ୍ତରିକତା ଥିବ ଯେ ପ୍ରକୃତରେ ଯଦି ଦୋଷୀ ଆସୁ ନିୟମ ସାମ୍ନାକୁ ଆସୁ ବା କୋର୍ଟ ସାମ୍ନାକୁ ଆସୁ ତାହେଲେ ୟାର ଆଇଦର ସିବିଆଇ ତଦନ୍ତ କରିବା କଥା ବା ଏଟଲିଷ୍ଟ କ୍ରାଇମ୍ ବ୍ରାଞ୍ଚ ଯୋଉଟା ଗୋଟେ ସ୍ପେଶାଲ ଏଜେନ୍ସି ଅଛି ସେଥିରେ ତଦନ୍ତ କଲେ ନିଶ୍ଚିତ ଭାବରେ କିଛି ଗୋଟେ ସତ୍ୟ ସାମ୍ନାକୁ ଆସିବ 2019 ଡିସେମ୍ବର ମାସ 28 ତାରିଖ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା ଦେବନାରାୟଣଙ୍କ ଶବ ପୋଲିସ କହିଥିଲା ଏହା ଆତ୍ମହତ୍ୟା କିନ୍ତୁ ପରିବାରର ଅଭିଯୋଗ ପରେ ମାମଲା ପୁଣି ରିଓପନ୍ ହୋଇଛି ପୋଲିସ ଓ ପ୍ରଶାସନ ମାମଲାର ତଦନ୍ତରେ ସହଯୋଗ କରୁନଥିବାରୁ କୋର୍ଟରେ ଦାଖଲ ହୋଇଥିଲା 100 ଫର୍ଦ୍ଦର ବିବରଣୀ ମୃତକଙ୍କ ପତ୍ନୀ ବରଜା ପଣ୍ଡାଙ୍କ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ସହ ଡିଓ ଭି ବେଣୁ ଷ୍ଟେନୋ ପ୍ରକାଶ ସ୍ୱାଇ ଏବଂ ଅବସରପ୍ରାପ୍ତ ଓଆର୍ଏସ୍ ଭଗବାନ ପାଣିଗ୍ରାହୀଙ୍କ ବିରୋଧରେ ରୁଜୁ ହୋଇଛି ହତ୍ୟା ମାମଲା ଏବେ ୱାଇ ବିଜୟଙ୍କୁ ମିଳିଛି ମାଲକାନଗିରିର ନୂଆ ଜିଲ୍ଲାପାଳ ଦାୟିତ୍ୱ ସ୍ପଷ୍ଟ ରାଜ୍ୟ ସରକାରଙ୍କର ମୁଖା ଖୋଲିଛି କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ସଙ୍ଗୀନ ଅଭିଯୋଗ SDGM କୋର୍ଟ ଲଗାଇଛନ୍ତି ଦଫା 302 ମୁଁ ତ ଆଶ୍ଚର୍ଯ୍ୟ ଏବେ ଯାଙ୍କେ ସେ ଚାକିରିରେ କେମିତି ଅଛନ୍ତି କଲେକ୍ଟର ତାଙ୍କୁ ନିଲମ୍ବିତ କ'ଣ ପାଇଁ କରାଯାଇନି ତାଙ୍କୁ ଗିରଫ କ'ଣ ପାଇଁ କରାଯାଇନି ଆମର ଦାବି ତାଙ୍କୁ ତୁରନ୍ତ ଗିରଫ କରିକି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରାଯାଉ ଏବଂ ସତ୍ୟାସତ୍ୟ ଏ ଘଟଣାର ପର୍ଦ୍ଦାଫାସ କରାଯାଉ ମାଲକାନଗିରି ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ଯେଉଁ ଟ୍ରାନ୍ସଫର କରାଯାଇଛି ଇଏ ପନିସମେଣ୍ଟ ନୁହଁ କାରଣ ସେ ଯେତେଦିନ ଯାଇ ନିଜ ପଦପଦବୀରେ ରହିଥିବେ ତଦନ୍ତକୁ ସେ ପ୍ରଭାବିତ କରିବେ ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ମର୍ଡ଼ର କରିବାର ତ ଯାହା ବିରୁଦ୍ଧରେ ମର୍ଡ଼ର କରିବାର ଅଭିଯୋଗ ଅଛି ସେ ଯଦି ନିଜ ପଦପଦବୀରେ ରହନ୍ତି ତାହେଲେ ତଦନ୍ତକୁ ସେ ପୁରା ପ୍ରଭାବିତ କରିବେ ଏବଂ ପୋଲିସ ଠିକ୍ ଭାବରେ ଅନୁସନ୍ଧାନ କରିପାରିବ ନାହିଁ ତଦନ୍ତ କରିପାରିବ ନାହିଁ ଏଣୁକରି ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ 2 ବର୍ଷ ଭିତରେ ତାଙ୍କର କାର୍ଯ୍ୟକାଳ ଭିତରେ ମାଲକାନଗିରିର କଲେକ୍ଟର ଭାବରେ ଯେତେ ସବୁ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ସମସ୍ତର ତଦନ୍ତ ହେବା ନିହାତି ଆବଶ୍ୟକ ତଦନ୍ତ କହିବ କିଏ ଦୋଷୀ କିଏ ନିର୍ଦ୍ଦୋଷ କିନ୍ତୁ ବର୍ଷେ ହେଲା କାହିଁକି ଚୁପ୍ ବସିଥିଲା ପୋଲିସ ଯଦି ଏହା ହତ୍ୟା ନୁହେଁ ଆତ୍ମହତ୍ୟା ତେବେ ସ୍ପଷ୍ଟ କରୁ ପୋଲିସ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ତେବେ ଏଥିରେ 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦିତ କରାଯିବ ଆୟ ଓ ବ୍ୟୟ ଅଟକଳ କରାଯିବ ସେଥିପାଇଁ ପୂର୍ବରୁ ଫାଇନାନ୍ସ ସବ୍ କମିଟି ଲ୍ୟାଣ୍ଡ ସବ୍ କମିଟି ସେବାୟତ କଲ୍ୟାଣ ସବ୍ କମିଟି ନୀତି ସବ୍ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବଜେଟ୍ରେ ଆୟ ଓ ବ୍ୟୟକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଛି ଆଜି ଗଜପତି ମହାରାଜ ଦିବ୍ୟସିଂ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ବଜେଟ୍ ଆଗତ କରାଯିବ ଏବଂ କେଉଁ ବାବଦରୁ ଆୟ ଯଥା ଲ୍ୟାଣ୍ଡରୁ ଆୟ କର୍ପସ୍ ଫଣ୍ଡରୁ ଆୟ ଏବଂ କେଉଁ ବାବଦରେ ବ୍ୟୟ କରାଯିବ ତାହା ଅଟକଳ କରାଯିବ ବିଶେଷ କରି ସେବାୟତଙ୍କ କଲ୍ୟାଣ ଫଣ୍ଡରେ ସେବାୟତଙ୍କୁ ବାସସ୍ଥାନ ଯୋଗାଇବା କୋଭିଡ୍ ସମୟରେ ଆର୍ଥିକ ଅନାଟନ ପରିସମାପ୍ତି ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବ ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଅନ୍ୟପଟେ ନାଗାର୍ଜୁନ ବେଶ ଏବଂ ରୂପା ଦର ଡିଜାଇନ୍କୁ ନେଇ ଆଲୋଚନା କରାଯିବ ଏବଂ ପରିଚାଳନା କମିଟି ବୈଠକରେ ମୋହର ଲଗାଯିବ ଅନ୍ୟପଟେ ଭିତର ରତ୍ନ ଭଣ୍ଡାରର ମରାମତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ବୈଠକରେ ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍ ନମସ୍କାର